ଉପଦାରେ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ଡ୍ରାଇଭରମାନଙ୍କର ଶାନ୍ତିପୂର୍ଣ୍ଣ ଧାରଣା। 40ରୁ ଉର୍ଦ୍ଧ ଡ୍ରାଇଭର ଧର୍ମଘଟରେ ସାମିଲ। ବାହାର ଅଞ୍ଚଳକୁ ଯିବା ପାଇଁ ଯାତ୍ରୀମାନେ ହଟହଟା ଓପଦା ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସ୍ୱତନ୍ତ୍ର ନଜର ରଖାଯାଉ। ଓପଦା ତା 15 ମାର୍ଚ୍ଚ 2023 ଆଜିଠାରୁ ସମଗ୍ର ରାଜ୍ୟରେ ଡ୍ରାଇଭର ଏକତା ମହାମଞ୍ଚ ଓଡ଼ିଶା ଆନୁକୂଲ୍ୟରେ ଡ୍ରାଇଭରମାନଙ୍କର ସୁରକ୍ଷା ପାଇଁ ଏବଂ ଅନ୍ୟ 44 ଦଫା ନେଇ ଚକବନ୍ଦ ଆଖିବନ୍ଦ କରିଥିବା ବେଳେ ଆଜି ଓପଦା ବ୍ଲକରେ ତାହାର ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଓପଦା ଶାଖା ସଂଘର ସଭାପତି ଗୋବିନ୍ଦ ଦାସ, ସମ୍ପାଦକ ଶୁଭ୍ରଜିତ ବାରିକ ପ୍ରମୁଖଙ୍କ ନେତୃତ୍ୱରେ ପ୍ରାୟ 40ରୁ ଉର୍ଦ୍ଧ ବିଭିନ୍ନ ବର୍ଗର ଡ୍ରାଇଭର ଓପଦା ବସ୍ଷ୍ଟାଣ୍ଡ ସମ୍ମୁଖରେ ସକାଳଠାରୁ ବସି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚଳାଇ ରଖିଛନ୍ତି। ଏହାଦ୍ୱାରା ଓପଦାରୁ ଭୁବନେଶ୍ୱର, ଭଦ୍ରକ, କେନ୍ଦୁଝର ଯାଉଥିବା ବିଭିନ୍ନ ବସ୍ ଓ ସମେତ ବହୁ ଅଟୋ ଆଜି ବନ୍ଦ ଅଛି, ଫଳରେ ଦୂରଦୂରାନ୍ତକୁ ଯାଉଥିବା ଲୋକମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିବାର ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଅଞ୍ଚଳରୁ ପ୍ରତ୍ୟେକ 5ରୁ 6 ଟ୍ରେକର, 3ରୁ 4 ବସ୍ ବିଭିନ୍ନ ସ୍ଥାନକୁ ଯାଇଥାଏ। ଉପଦା ପରିବହନ ଚାଳକ ସଂଘର ସମ୍ପାଦକ ଅଛି। ଆମର କିଛି ଦଫା ଦାବି ସରକାରଙ୍କ ପାଖରେ ଉପସ୍ଥାପନା କରିଥିଲୁ। ଆମେ ଭୁବନେଶ୍ୱର ଯାଇଥିଲୁ, ରାଲି କରିଥିଲୁ, ସରକାର ଆମକୁ ସମୟ ଦେଇଥିଲେ, ସମୟ ଘଡ଼େ ଘଡ଼େ ଚାଲୁଛନ୍ତି, ଆମ ଦାବି କିଛି ବୁଝୁନାହାନ୍ତି, ସେଥିପାଇଁ ଆମେ ଆଜି ଷ୍ଟିଅରିଂ ଛାଡ଼ି ରାଜରାସ୍ତାରେ ବସିଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆମ ଦାବି ନ ଜାଣିବା ପର୍ଯ୍ୟନ୍ତ, ସରକାର ଆମ ଦାବି ନ ବୁଝିବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ। ନାଇଁ ନାଇଁ, ଆମେ କିଛି ସମସ୍ୟା ସୃଷ୍ଟି କରିପାରୁ ନାହିଁ, ଆମେ ଜରୁରୀକାଳୀନ ସେବାକୁ ଛାଡ଼ି ରହିଛୁ। ସ୍କୁଲ ପରୀକ୍ଷା ପିଲାମାନଙ୍କ ପାଇଁ ବି ଆମ ତାଙ୍କ ଗାଡ଼ି ଅଟକାଇବାର ନାହିଁ, ତେଣୁ ମେଡ଼ିକାଲ ଗାଡ଼ି, ଆମ୍ବୁଲାନ୍ସ, ଜରୁରୀକାଳୀନ ଏମର୍ଜେନ୍ସିକୁ ଆମେ କୌଣସି ଅଟକାଇବାର ନାହିଁ। ମୋର ପରିଚୟ ବିଶ୍ୱ ସନ୍ନନ୍ଦ, ଓଡ଼ିଶା ଡ୍ରାଇଭର ଚାଳକ ସଂଘର ମେମ୍ବର ଅଛି। ଆମର କାର୍ଯ୍ୟ ହଇରାଣ କରିବାର ଉଦ୍ଦେଶ୍ୟ ନାହିଁ, ଉଇଥି ଏମର୍ଜେନ୍ସି ସେବା ପାଇଁ ଏଭେଲେବୁଲ୍ ଅଛି, ମାନେ ଆମ୍ବୁଲାନ୍ସ, ଉଇଥି ସ୍କୁଲ ଗାଡ଼ି, ଆଉ ଅଟକ ରଖିବାର ନାହିଁ। ଆମର ଗଭର୍ଣ୍ଣମେଣ୍ଟ ତରଫ ଗଭର୍ଣ୍ଣମେଣ୍ଟ ଯେତିକି ଦାବି କରୁଛନ୍ତି ସେତିକି ଦାବି ଆମର ସମ୍ପୂର୍ଣ୍ଣ ହୋଇପାରୁନାହିଁ, ସେଥିପାଇଁ ଆମେ ଏଇ ଦାବିରେ ଅଟଳ ହୋଇ ରହିଛୁ। ଏଇଟା ଏଇ ଏଇ ଦାବି ଅନିର୍ଦ୍ଦିଷ୍ଟ କାଳ ରହିବ। ମୟୂରଭଞ୍ଜରୁ କପ୍ତିପଦା ଉଦୁଳା ଅଞ୍ଚଳକୁ ଯାଉଥିବା ବିଭିନ୍ନ ଲୋକ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଓପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପଥଳିଆ ନ୍ୟୁଜ। ଶ୍ରୀ ପଞ୍ଚାନନ ବାରିକ, ସେ ଦାବି ଅଛି ଦୁର୍ଘଟଣାରେ ପ୍ରାଣ ହରାଇଲା ଥିବା ଡ୍ରାଇଭର ଭାଇମାନଙ୍କର ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି ଏବଂ ଦୁର୍ଘଟଣା ହୋଇଗଲେ 10 ଲକ୍ଷ ଟଙ୍କାର ବୀମା ରାଶି, ମେଡ଼ିକାଲ ସହାୟତା ପାଇଁ 5 ଲକ୍ଷ ଟଙ୍କାର ମେଡ଼ିକାଲ ଖର୍ଚ୍ଚ ବାବଦକୁ, ଆଉ 55 ବର୍ଷ ପରେ 55 ବର୍ଷ ପରେ ଭତ୍ତା ଯୋଜନା କରିବା ପାଇଁ ସରକାରଙ୍କ ପାଖରେ। କେତେ ଦଫା ଦାବି ଅଛି ଭାଇ? 10 ଦଫା ଦାବି ଅଛି।